ଶଳା ନାତି ଟଙ୍କାଟା କୁଆଡ଼େ ଗଲା କେଜାଣି ତା ନାଇଁ କେତେ କ'ଣ ପିଠାପଣା କରି ରଖିଛି ଖାଇବ ବୋଲି। ଜେଜେଲୋ ଏଠି କ'ଣ କରୁଛ କି? ଆରେ ନାତିଆ ତୋ ପାଇଁ ପୁରା କେତେ ପ୍ରକାର ପିଠା କରିଛି। ମଣ୍ଡା ପିଠା, ଆରିସା ପିଠା, କାକରା ପିଠା ଆଉ ତା ସାଙ୍ଗକୁ କଣା ବରା ବି କରିଛି। ଜେଜେ କଣା ବରା ମାନେ? ଆରେ କଣା ବରା ମାନେ ଗୋଲ ଗୋଲ ମଝିରେ ହୋଲ। ଜେଜେ ରଖିଲ ତମ ହୋଲ କି ଅଣ୍ଡା ରୋଲ। ଚାଲ ସାଢ଼େ ବାର ଅନ୍ଭାଇ ବାଣ ଦୋକାନରେ ଲମ୍ବା ଲାଇନ୍ ଲାଗିଲେଣି ବାଣ କିଣିବା ପାଇଁ। ଆରେ ସେଟା ବାଣ ଦୋକାନ ନା ସର୍ତ ସେମିତି ଡିଲର ଦୋକାନ? କ'ଣ ଟଙ୍କିକା ଚାଉଳ ନେବା ପାଇଁ ଲୋକ ଲମ୍ବା ଲାଇନ୍ ଲଗେଇଛନ୍ତି? ଜେଜେ ରଖିଲ ତମ ସେତିକି କମେଡ଼ି କଥା। ଚାଲ ଚାଲ ଯିବା ଚାଲ ସାଡ଼େ। ହଉ ଚାଲେ ତ ଜେଜେମା ତ ଉପରେ ଯାଇ କୁଷ୍ଟିଆପୁରେଶ୍ୱର ନଟରପଟ ରୋଡ଼, ମୁଁ ଏଠି ଶିଖିଲା ଟିଗଡ଼ା ନେଉଛି। ଜେଜେଲୋ ମୁଁ ପା ଦେଖିଛି ଜେଜେମା ମଲା ପୂର୍ବରୁ ତମ ପା କବାଟ କ'ଣ ଗୋଟେ ଦେଇକି ଯାଇଥିଲା। ନାତି ଟୋକାଟା ମୋର ଦିନକୁ ଦିନ ପୁରା ଚଗଲା ହେଇଗଲାଣି। ହଉ ଚାଲେ। ହଉ ଜେଜେ ଚାଲ ଆଗରେ ଚାଲ, ମୁଁ ଟିକେ ଡ୍ରେସ୍ ପିନ୍ଧିକି ଯାଉଛି ପଛେ ପଛେ ଚାଲ। ତମେ ମାନେ ଏଠି କ'ଣ କରୁଛ କି ରେ? ଏ ଜେଜେ ଆମେ ଭାଇ ଟିକେ ଆସିଥିନୁ ସେ ଯୋଉ ବାଣ ନବାକୁ ଯାଇଛୁ। ଓହୋ ତୁ ଯୋଉଟା ଲମ୍ବ ମୁଁ ଭାବିଲି ବାଇଗଣ ନେବୁ ନା କ'ଣ? ଭାଇ ମୋ ନାତି ଟୋକା ପାଇଁ ଗୋଟେ ହଗୁରା ବାଣ ଦେଲ। ଜେଜେ ବୁଝିଲ ତମର ଅଧିକ ଛୋଟ ବାଣ ଟିକେ ହେଇଯାଉଛି। ହଁ ଦେଖ ନା ଏଇ ନାତି ଟୋକା ପାଇଁ ଛୋଟ ବାଣଟେ ନେଇଯାଉଛି ଆଉ ସେଇଥିରେ ଫୁଟେଇକି ଚଳେଇଦବା ଆଉ। ବୁଝିଲ ଜେଜେ ମୁଁ କ'ଣ ନେଇଯାଇଛି ତମ ନୁଙ୍ଗିର କନା ମତେ ଡାକୁଛ ଖନା। ଜେଜେ ଚାଲ ଚାଲ ସେ ଖନା ସାଙ୍ଗରେ କାଇ ଗପୁଛ କହିଲ। ଚାଲ ଚାଲ ଚାଲ। ନାଳୁଆ ତୁ ବେଶୀ ଗପୁଛୁ ହେଲା ଫୁଟେଇ ଦେମି କେତେବେଳେ। ହଉ ଆଜି ଆ ଦେଖିନେମି। ନାଳୁଆ ଚାଲିଆ ସେ ଯୋଉ ଗାଁ ମଝିରେ ଦେଖା ଦେଖି ହବା। ଆରେ ଏ ଦି ଜଣ ତ ମାଡ଼କୁ ଲାଗିଲେଣି। ଏ ଦୋକାନ ଭାଇ ତମେ ବାଣଟା ଦେଇଦେଲ ଆମେ ନେଇ ପଳେଇବା। ଆଚ୍ଛା ଭାଇ କେତେ ଟଙ୍କା ହେଲା? 100 ଟଙ୍କା। ହଉ ଦଉଛି। ହେଇ ନିଅ ଚାଲ ଯିବା। ଭାଇ ତରଭୁଜ ବାଣ ଅଛି ତରଭୁଜ ବାଣ। ଯା ଶଳା ଯୋଉଟା 100 ଜାଗାରେ 10 ଧରା ଆଉ ଯୋଉଟା ଶଳା ଜମା ନଦେଇ ସବ ପଇଲା ଶଳା ଭଲ ବେପାର ହେଲା। ମତେ ତମେ କାହିଁ ଛାଡ଼ି ଚାଲିଗଲ? ଆଲୋ ମୁତୁରି ତୁ କ'ଣ କରୁଛୁ କିଲୋ? ମୁଁ ମଲା ପରେ ତୁ ମୋତେ ଭୁଲିଗଲୁ ହେଲେ ମୁଁ ତତେ ଭୁଲିନି ଲୋ। ମୁଁ ଶାନ୍ତି ସାରେ ଟିକେ ନୁଙ୍ଗରେଇଛି ଆଉ ମୁଁ ଗୋଟେ ଭଲଟେ ପଟେଇଛି ଯେ। ଆଲୋ କ'ଣ କରୁଛୁ କିଲୋ? ଆଲୋ ତୁ ଆଇଲୁ। ହଉ ବ ସେମିତି ଅଲ୍ଟିଛୁ କାହିଁକି ବା? ପଡ଼ିଯିବୁ ଅଣ୍ଟା ଭାଙ୍ଗିଯିବ। ମଲା ଶୁକୁଡ଼ି ବୋଉ କାହିଁ ସେମିତି ହଉଛି ବା? ମୁଁ ଆସିଗଲି। ଆବେ ତୁ ଦେଶୀ ଭୂତ ମୁଁ ବିଦେଶୀ ଭୂତ ଆମେ ଲୋକଙ୍କୁ ଡରଉଛୁ ସିଏ ଆସି ଆମକୁ ଡରଉଛୁ। ଏ ବାବା ଏ ଗନ୍ଧ। ହ୍ୟାଲୋ ଦେଖିଲୁ ସେ ମାଳ ଦିଏ ବନା କ'ଣ? ଆରେ ସତେ ତ
ଇଏ ଆମ ମାଳତୀ ଅପା ନା କ'ଣ ଆଉ ହ୍ୟାଲୋ ହ୍ୟାଲୋ ମାଳତୀ ଅପା ତୋର ଏ କି ଅବସ୍ଥା ବାଟରେ ଆସିଲା ବେଳେ ସେ ଦଇତାରି ପଣ୍ଡା ନା ଭିକ୍ଷୁ ସାଡ଼େ ନା ରାଇମନ ତୋତେ ଖୁମ୍ପି ଦେଲା ବା ବୁଝିଲୁ ସୁକୁଟା ଇଏ ଏ ଶଳା ଯୋଉ ବାଳୁଙ୍ଗା ଗାଁ ଛୁଆ ଗୁଡ଼ାକ ଇଏ ଜମା ମୋତେ ରଖେଇ ଠାବ କରିଦେଉନାହାନ୍ତି। ହାଲୋ ହାଲୋ ତୁ ତ କେବେଠୁ ମରି ହଜି ଗଲୁ ତୋର ଏ ଗାଁ ଛୁଆ ପୁଣି କ'ଣ କଲେlu ବୁଝିଲୁ ଏ ଯୋଉ ଗାଁ ଛୁଆ ଗୁଡ଼ାକ ଇଏ କ'ଣ 4-8 ଦିନ ହେଲାଣି ମୋତେ କ'ଣ ଉଠେଇ ବସେଇ ଦେଉଛନ୍ତି। ଇଏ ସେ ଆମ ବଣିଆ ଘର ସାନ ନାତି ଟୋକାଟା ହଁ ସିଏ ଆସିକି 4-6 ଦିନ ହେଲାଣି ମୋ ସମାଧି ଉପରେ ହଗୁଛି। ଶଳା ସିଏ କ'ଣ ଖାଉଛି କେଜାଣି ଯୋଉ ଗନ୍ଧ ଲୋ ବାପ ଝାଡ଼ା ବସା ତା ଗାଣ୍ଡିକି କାମୁଡ଼ି ଖାଇନି ତା ପଛ ପଟେ ଦାନ୍ତ ଲଗେଇ ଦେଇନି ତା ଗାଣ୍ଡିରେ ଜୋକ ନାଗୁ ଇଏ ଯୋଉ ଗନ୍ଧ ମୁଁ ନା ଉଠି ପାରୁଛି ନା ମୁଁ ବସି ପାରୁଛି ବୁଝିଲୁ। ଆଉ ତତେ କ'ଣ ସେ ଦୁଃଖ କହିମି କହ ହଁ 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 ଶୁକୁଟା ଇଏ ର ମୋ ଦେହ ଟିକେ କ'ଣ ହେଇଗଲାଣି ମୁଁ ଟିକେ ବସେଇ ଯାଅ ଶୁକୁଟା ଇଏ ଇଲୋ ମୋ ଅପା ଅଛି ମୁଁ କେତେ ଜୋର ଚିଲେଇଦେନି ଏ ର ମୋ ଅପାକୁ ଟିକେ ନମସ୍କାର କରିଦେବି। ଏଇଠି ଅପା ମୁଁ ଉଠି ପାରୁନି ଇଏ ଉଠୁ କରୁଛି ହେଲା ଏଇଠି ନବ ଏଇଠି କଲି ଦେଖୁଛୁ ଏଇ ବୟସରେ ବି ମୋ ଅପାର କେତେ ଭକ୍ତି ଅନାନି ଏଇ ବର୍ଷରେ ତୋ ଅପାର ଭକ୍ତି ବି ଝରି ପଡୁଛି। ହେଇଲୋ ଅପା ତୁ ତ ତୋ ଦୁଃଖ କଥା କହିଲୁ ମୁଁ ଯଦି ମୋ ଦୁଃଖ କଥା କହିବି ଏ ଯାଜପୁର ଜିଲ୍ଲା ଯାକ ପାଣି ହେଇଯିବ। ସତେ ନା କହ ହଁ ବା କହୁନୁ କ'ଣ ହେଇଛି କହ ବୁଝିଲୁ ନାନୀ ସେ 17 ଟଙ୍କା ଦୋଳ କି ଫୋନ ଆଣିଲେ କେଜାଣି ରାତି ସାରା ଖାଲି ଭିଡ଼ିଓ ଦେଖୁଛନ୍ତି ଯେ ମୋତେ ଜମା ଶାନ୍ତିରେ ଟିକେ ଶୋଇବାକୁ ଦଉନାହାନ୍ତି। ସତେ ନା କହ ଆର ପୁଣି କ'ଣ ହେଲା ଇଲୋ ଇଏ ତୋର ପୁଣି କ'ଣ ହେଲା ଇଏ ତୁ କାହିଁ କାନ୍ଦୁଛୁ କ'ଣ ହେଇଛି କହୁନୁ ବୁଝିଲୁ ଦେଇ ସେଦିନ ଟିକେ ଥଣ୍ଡା ପାଇବା ପାଇଁ ପୋଖରୀ ହୁଡ଼ାରେ ପାଟି ମେଲେଇ ପଡ଼ିଥିଲି ସେ ଆର ସାହି ନରିଆ ନାତି ଚିଣ୍ଟୁ କି ପିଣ୍ଟୁ କୋଚିଆ ଗାତ ଭାବି ମୋ ପାଟି ଭିତରେ ଖୁପୁରୁ ଖୁପୁରୁ କଲେ। ସେଇଟା କ'ଣ କିଲୋ ଆଲୋ ସେଇଟା ବା ବନିଶୀ କଣ୍ଟା ହୋ ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ ହୋ ଇଏ ଶୁକୁଟା ଇଏ ସେ ବେଲ ବାପା ମୋତେ ଡାକିଲେନି ନା କ'ଣ ଇଏ ରନି ମୁଁ ଟିକେ କାନେଇ ଦେଇ କ'ଣ ଗୋଟେ ଶୁଭିଲା ସେଇ ଇଏ ଆଉ ବଡ଼ ବଡ଼ୁଆ ହୋ ବୁଝିଲୁ ଦେଇ ସେଠୁ ଡାକରା ଆସିଗଲା। ଇଏ ବୁଝିଲୁ ଅପା ଇଏ ଆମକୁ ତ କିଏ ଡାକି ନାହାନ୍ତି ହେଲା ତୁ ତ ଯାଉଛୁ ଯା ଆସିଲା ବେଳକୁ ସେ ଟିକେ କାଶ୍ମୀରୀ କମଳ ଖଣ୍ଡେ ଆଣିବୁ ଆଗକୁ ଶୀତଟା ପଡ଼ିଲାଣି ବୁଝିଲୁ ଆଉ ମୋ ପାଇଁ ବି ମଣ୍ଡା ପିଠା ଦିଟା ଆଉ କଣା ବରା ବି ଆଣିବୁ। ମୋ ପାଇଁ ଟିକେ କ୍ଷୀରି ଆଣିବୁ। ହଉ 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 ଅପା ତୁ ଯା ଆମେ ଅଛୁ ହୋ ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ ହୋ ଜେଜେ ତମେ ଚାଲି ବୁଲି ପାର ନା ତମେ ବି ଆସ ବଡ଼ ବଡ଼ ଡାକିବାକୁ ହଁ ଲାଳ ଅଂଶ ତ ବହୁତ ରହୁଛି ଆଉ ହଁ ରେ ନାତିଆ ତୋ ଜେଜେମା କଥାଟା ମନେ ପଡ଼ିଲା ତ ସେଥିପାଇଁ ଉଠି ଆସିଲି ହଉ ଜେଜେ ତମେ ବି ଡାକ ଆମେ ବି ଡାକୁଛୁ ବଡ଼ ବଡ଼ ହୋ ବଡ଼ ବଡ଼ୁଆ ତୁମେ ଜେନା ସାହି ଯା କି ଶାନ୍ତି ସାହି ଯା କି ମଲ ସାହି ଯା ବାଡ଼ି ତାପରେ ଯୋଉଠି ଯାଉଛ ଯା ତୁ ଏଇଠି ହେଇକି ଯା ଆଉ ତମ ବଡ଼ ବଡ଼ ଡାକୁନ। ଆରେ ଆମ ବୁଢ଼ିଆ ମୋ ପେ ରାଗିଛି କାହିଁକି ମଲା ପୂର୍ବରୁ ଚିକେନ୍ ଟିକେ ଖାଇବ ବୋଲି ଆଶା କରିଥିଲା ମୁଁ ଇଆଡ଼େ ଚିକେନ୍ ରାନ୍ଧୁଛି ସାଡ଼େ ବୁଢ଼ୀ ଠପ୍ ଆଉ କଣ ବଡ଼ ବଡ଼ୁଆ ମୁଁ ଆମ ବଡ଼ ବଡ଼ କଥା କ'ଣ କହିବି ଆମ ବୁଢ଼ୀ ପା ଧାନ କାଟୁଥିଲା ମୋତେ କହିଥିଲା ଟିକେ ଗୁଣ୍ଡି ଆଣି ମୁଁ ଗୁଣ୍ଡି ପାଇଁ ତ ଘରକୁ ଯାଇଛି ବୁଢ଼ୀ ସାଡ଼େ ହରିଆ ଟେକି ହଉ କହୁଛୁ ଯଦି ମୁଁ ଡାକେ କାଳେ ଜେଜ ଆଇଛି ଯଦି ମାଆଟା ପଳେଇ ଆସିବ ତ ଭଲ ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ ନା ଆଉ ହବନି ଜେଜେମା ମୋ ପାଇଁ ରାଗିଛି ନା କ'ଣ ତମେ ଡାକିଲ
ଆଲୋ ହେ ନାଳୁଆ ବୋଉ ଲୋ ହେ। আখির নিশা ওঠরু ঝরা ওঠো তো মহুয়া বাঙ্গিরি মাতা মূল ঠুণুকা বাবা সঞ্জন হউণু মঠ কবাট দবা ଜେଜେ ତମେ ପୁରା ନାଳ ବୁଇ ବାଲ୍ଟି ଫୁଲ କରିସାରିଲଣି ଆଉ ସେତିକି ନାଳ ବୁଅ ମାଆକୁ ନେଇକି ଚାଲ ସାଡ଼େ ବା ପିଠାପଣା ସବୁ ଥଣ୍ଡା ହେଇଯିବନି ଚାଲ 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 ଆଲୋ ନାଳୁଆ ବୋଉ ଚାଲ ଆଲୋ ନାଳୁଆ ବୋଉ ବଲ ନାଳୁଆ ବୋଉ ସେଇଠି ବ ଆରେ ନାଳୁଆ ହଁ ଜେଜେ ଗଲୁ ସେଇଠି ପିଠା ରଖିଥିଲି ନେଇ ଆସିବୁ। ହଉ ହଉ ଯାହା ହଉ କେତେ ଦିନ ପରେ ଟିକେ ପିଠାପଣା ଖାଇବାକୁ ମିଳିବ ଏ ସାଙ୍ଗମାନଙ୍କ ପାଇଁ ଟିକେ ନେଇଯିବି। ଜେଜେଲୋ ଏ କ'ଣ ହେଲା ଆଉ ପିଠାପଣା କ'ଣ ଅଛି ଆଉ ସେ ଭୁଆଁ ବୁଲେଇବା ସବୁ କଳା କନା ବୁଲେଇ ପଳେଇଛି। କ'ଣ କରିବା ହଉ ନାଳୁଆ ବୋଉ ଆଉ ଏ ବର୍ଷ ଯାହା ହେଲା ଆର ବର୍ଷ ଆସିଲେ ଖାଇକି ଯିବୁ ଆଉ ଏ ବର୍ଷ ଟିକେ ପାଣି ପିଇ ଦେଇ ପଳା। ହଉ ରେ ନାଳୁଆ ତାକୁ ସେତିକି ପାଣି ପିଆ ଚାଲ ମୋର ସାଡ଼େ କେତେ କାମ ଅଛି ହଉ, ଚାଲ। ଛାଡ଼ି ଦେଇ ଆସିବା। বড়টা হো তুমি অন্ধার আসলে অন্ধারে যা বরলেন বা ভেঙ্গ মুতলে পাওয়ার কট ମୁଁ ଯାଉଛି। କିରେ ନାଳୁଆ ତମର ବାଣ କାହିଁକିରେ ଅଛି ବାଣ ଅଛି ଏମିତି ବାଣ ଅଛି ପୁରା ଜଳିବ ପୋଡ଼ିବ ଧୂଆଁ ବାହାର କରିବ ଗେଡ଼ ହଁ ଗୁରୁ ସେ ଅନୁ ଭାଇର ସ୍ପେଶାଲ ବାଣଟା ଲଗେଇଲୁ ଲଗା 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 ବାବା ରେ କି ବାଣ ଆରେ ନାତିଆ ହଁ ଜେଜେ ବାହାର କଲୁ ମୋ ପୁରୁଣା କାଳିଆ ବାଣଟା ବାବା ରେ ଜେଜ ଇଏ ପୁଣା କାଳିଆ ବାଣ ଭାରି ଓଜନ ହେଇଛି ସେ ବେଲ ମା ଘର କଖାରୁ ଭଳିଆ ହେଇଛି ନା କ'ଣ ଆଉ ଆରେ ନାତିଆ ହଁ ଏ ବାଣଟା ଲଗେଇ ଦେଲୁ ଲଗଉଛି ଲଗେଇ ଦେ ନା ଧୂଆଁ କରିଦେ ନା ବୁଝିଲୁ ଗେଡ଼ ହଁ ଗୁରୁ ଇଏ ଜେଜଙ୍କ ବାଣରେ ଜମା ଦମ ନାହିଁ ଇଏ ପୁରା ଶୀତଳେଇ ଯାଇଛି ଆଉ ବୁଝିଲ ଜେଜେ ତମର ଜମା ହବନି ମୁଁ ଟିକେ ଚେଷ୍ଟା କରେ
ଆଜିକାଲିକା ତ ଛୁଆ ତ ମଲା ପୂର୍ବରୁ ଟିକେ ସମ୍ମାନ ଦେଲେନି ମଲା ପରେ ତ ସମ୍ମାନ ଦେଲେ ଆପଣମାନେ ତ ଦେଖିଲେ ଆଉ ତ ଭେଦିଥିବେ ଆଉ ଦର୍ଶକ ବନ୍ଧୁ ଦେଖିଲେ ତ ମୋ ଅବସ୍ଥା ଏଇଆ ଆପଣମାନଙ୍କୁ ଅନୁରୋଧ ଦୀପାବଳିକୁ ଦୀପ ସବୁ ଉପଭୋଗ କରନ୍ତୁ ଆଉ ଫଟକା ପ୍ରତି ଦୂରେ ରୁହନ୍ତୁ ବୁଢ଼ୀ ମା ଭୁଲ ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଯଦି ଗୋଟେ ଥାଏ ଆମେ ଟିକେ କ୍ଷମା କରିଦେବେ ଆଉ କ'ଣ କୁହ ଟିକେ ମୁଁ ଆଉ କ'ଣ କହିବି ମୁଁ କିଛି କହିବିନି ଧନ୍ୟବାଦ ଜୟ ଜଗନ୍ନାଥ ଆଉ କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ ଧନ୍ୟବାଦ ଧନ୍ୟବାଦ ହାପି ଦିୱାଲି ଛାଡ଼ୁଥିବେ